ଆମେରିକା ଏବଂ ଭାରତର ୟୁନିଭର୍ସିଟି ମଧ୍ୟରେ ହେବ ଟେକ୍ନୋଲୋଜିର ଆଦାନ ପ୍ରଦାନ। ଇଣ୍ଡୋ ୟୁଏସ୍ ଗ୍ଲୋବାଲ ଚ୍ୟାଲେଞ୍ଜ ଇନଷ୍ଟିଚ୍ୟୁଟ୍ର ସ୍ଥାପନ କରାଯିବ, ଯାହା ସେମିକଣ୍ଡକ୍ଟର, କୃଷି, କ୍ଲିନ୍ ଏନର୍ଜି, ମହାମାରୀ ପାଇଁ ପ୍ରସ୍ତୁତି କ୍ଷେତ୍ରରେ ସହାୟକ ହେବ। ୟୁଏସ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁଏସ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ଏନେଇ ସ୍ୱାକ୍ଷର ହୋଇଛି ଚୁକ୍ତି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶୀ ନିଷ୍ପତ୍ତି ଏବଂ ଚୁକ୍ତିକୁ ନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।